ସାହାଯ୍ୟ ଅପେକ୍ଷାରେ ଖଗେଶ୍ୱର ବୟସ 45 ମାତ୍ର, ପେଟ ଯନ୍ତ୍ରଣାରେ ଛଟପଟ, 4 ବର୍ଷ ହେଲା କଷ୍ଟ ପାଉଛନ୍ତି। ଚିକିତ୍ସା ପାଇଁ ପାଖରେ ଟଙ୍କା ନାହିଁ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଝିଣ୍ଟିପାଳ ଗାଁର ଖଗେଶ୍ୱର ସାହୁ ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଗୋଟିଏ ପୁଅ ଓ ଝିଅ। ଦିନ ଥିଲା ଚାଷ ଓ ମଜୁରୀ କରି ନିଜର ପରିବାର କଷ୍ଟେ ମଷ୍ଟେ ଚଳାଉଥିଲେ। ହେଲେ ହଠାତ୍ କଳା ବାଦଲ ମାଡ଼ି ଆସିଲା। ଖଗେଶ୍ୱରଙ୍କ ଶରୀରରେ ଯନ୍ତ୍ରଣା ହେବାରୁ ମେଡିକାଲରେ ଦେଖାଇଥିଲେ। ଖଗେଶ୍ୱର ୟୁରିନ୍ ଟ୍ୟୁମରର ରୋଗରେ ଆକ୍ରାନ୍ତ ଜଣାପଡ଼ିବା ପରେ ନିଜର ସଞ୍ଚିତ ଧନ ଓ ଜମି ବିକ୍ରି କରି ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଅସ୍ତ୍ରୋପଚାର କରାଇଛନ୍ତି। ପ୍ରତି ମାସରେ ଖଗେଶ୍ୱରଙ୍କ ମେଡିସିନ ଓ ପ୍ୟାକେଟ୍ ପିଛା 3000 ଟଙ୍କା ଖର୍ଚ୍ଚ ହେଉଛି। 4 ବର୍ଷ ହେଲାନି ଟ୍ୟୁମରକୁ, 4 ବର୍ଷ ହେଲା ଅପରେସନ୍ କଲେ। ଆଗ ଝାଡ଼ାଟା ବାଇପାସ୍ କଲେ, ପଛେ ଅପରେସନ୍ କଲେ। ଆଉ ଅପରେସନ୍ ହେବା ନାଗି ପୁଣି ଥରେ ଆଉ ପଇସା ଅତଳ ନାହିଁ ହେଲେ ଅପରେସନ୍ ହେଇପାରୁନି। ବହୁତ ଦୁଃଖ କଷ୍ଟରେ ଚଳୁଛି। ପକେଟ୍ ଆଣିବା ନାଗି ମାସକୁ 3000 ଟଙ୍କା ପାଉନି। ସେ ଏଇଭଳିଆ ଅଛନ୍ତି, ମୁଁ ମୂଲ ଚାଲ ଆଣିକି ଖାଇବାକୁ ଦେଉଛି। ମାସକୁ 3000 ଖର୍ଚ୍ଚ ହେଉଛି। ପଡ଼ିଏ ଝିଅଟିଏ, ତାକୁ ବି ପଢ଼େଇ ପାରିଲେନି, ପଇସା ପତ୍ର ନାହିଁ। ଖଗେଶ୍ୱରଙ୍କ ସ୍ତ୍ରୀ ମଜୁରୀ କରି ପରିବାର ଚଳାଇବା କଷ୍ଟକର ଥିବାବେଳେ ପୁଅ ଓ ଝିଅର ପାଠପଢ଼ା ମଧ୍ୟ ବନ୍ଦ କରିଦେଇଛି। ଏବେ ଦ୍ୱିତୀୟ ପର୍ଯ୍ୟନ୍ତ ଅସ୍ତ୍ରୋପଚାର ପାଇଁ 1 ଲକ୍ଷ ଟଙ୍କା ଆବଶ୍ୟକ। ଦିନକୁ 2 ଓଳି ଖାଦ୍ୟ ଯୋଗାଡ଼ କଷ୍ଟକର ଥିବାବେଳେ ରୋଗାକ୍ରାନ୍ତ ସ୍ୱାମୀଙ୍କ ଔଷଧ ଯୋଗାଡ଼ କରିବାରେ ଅସମର୍ଥ। ସହାୟତା ପାଇଁ ବାରମ୍ବାର ଗୁହାରି ପରେ ରେକର୍ଡ ପାଣ୍ଠିରୁ 5000 ଟଙ୍କା ଦେଇଥିଲା ଜିଲ୍ଲା ପ୍ରଶାସନ, ଯାହାକି ସମୁଦ୍ରକୁ ଶଙ୍ଖେ ସଦୃଶ। ଏଥିପାଇଁ ପ୍ରଶାସନ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକ। ସେପଟେ ବିଡିଓ କହିଛନ୍ତି ଖଗେଶ୍ୱରଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ଆଉ ସେ ବି ଚଳିବେ, କିଛି ଇନକମ୍ କରିପାରୁନାହାନ୍ତି। ଇନକମ୍ କିଛି ନହେବା ଦ୍ୱାରା ଘରେ ବସି ରହିଛି, ଖଟିକିରି ଖାଇପାରୁନାହାନ୍ତି। ଏବେ ପଲିଥିନଟା ପେଟରେ ବୁକୁରେ ଯେଉଁ ଅଛି, କିଛି ମୂଲ ଚାଲ ବି କରିପାରୁନାହାନ୍ତି, କି ଚଳିଣ ବି ହେଉନି ତାଙ୍କର କିଛି। ଏବେ ସାହାଯ୍ୟ ମାଗୁଛୁ ସରକାରକୁ ଯେ କିଛି ସାହାଯ୍ୟ କଲେ ଅପରେସନ୍ଟା ହେଇଗଲେ ସେ ଚଳିବାକୁ ଚଳିପାରତେ ଆଣିକି ନେଇ ଦୁଇ ମାଣେ। ସିଏ ମରେ ପେରୁ ତାଙ୍କୁ ଦେଇ ହେବ। ସିଏ ତାଙ୍କର ଯେଉଁ ପ୍ରେସ୍କ୍ରିପ୍ସନ୍ ସହିତ ସେ ଗୋଟେ ସ୍ୱତନ୍ତ୍ର ଫର୍ମ ଅଛି, ସେଥିପାଇଁ ସେ ଦରଖାସ୍ତ କରିବେ। ସେ ଦରଖାସ୍ତଟି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ, କଲେକ୍ଟର ମାଧ୍ୟମରେ ସାଙ୍କ୍ସନ୍ ହେଲେ ସେ ପାଇପାରିବେ। ପ୍ରଶାସନ ସହାୟତାର ହାତ ବଢ଼ାଇଲେ ଖଗେଶ୍ୱର ଯନ୍ତ୍ରଣାରୁ ମୁକ୍ତି ପାଇବା ସହ ତାଙ୍କ ପରିବାରରେ ଖୁସି ଫୁଟନ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।